ଶରତ ଋତୁର ନିର୍ମଳ ଆକାଶରେ ଭସା ବାଦଲର ରୂପିଲି ଚଦର ଆସ୍ତରଣ ଉପରେ ଶାରଦୀୟ ସମ୍ଭାର ନେଇ ପାର୍ବଣର ମାହୋଲ ଜଗତଜନନୀ ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରିଆଣେ ଅପୂର୍ବ ଉନ୍ମାଦନ। ଧରିତ୍ରୀମାତାଙ୍କ ଶରୀରକୁ ଢାଙ୍କି ଦେଇଥାଏ ଧବଳ ଚାଦରର କାଶତଣ୍ଡି ଫୁଲ। ସୁଲୁସୁଲିଆ ସମୀରରେ ଧୂଳି ଖେଳି ମା ଦୁର୍ଗାଙ୍କୁ ସ୍ୱାଗତ କରିଥାଏ କାଶତଣ୍ଡି ଫୁଲ। ଶରତ ଆସିଲେ ରାସ୍ତାକଡ଼ ନଦୀପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡି ଫୁଲର ସମ୍ଭାର। କଟକ ଜିଲ୍ଲା ମହାନଦୀ ଓ ଚିତ୍ରକଳା ନଦୀପଠାରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡି ଫୁଲ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଏହି ଫୁଲ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣି ଘର କବାଟରେ ବାନ୍ଧି ପୂଜା କରାଯାଇଥାଏ। ଧାରାଶ୍ରାବଣ ତୃପ୍ତି ଲାଭ କରିବା ପରେ ଲାସ୍ୟମୟ ବର୍ଷା ପୃଥିବୀ ପୃଷ୍ଠରୁ ବିଦା ନେ। ଶୁଭ୍ର କାଶତଣ୍ଡିର ପୁଷ୍ପଗୁଚ୍ଛରେ ଧରିତ୍ରୀ ମା ଜଗତଜନନୀ ଦୁର୍ଗାଙ୍କୁ ଆବାହନ କରେ। ଏହି ସମୟରେ ନଦୀପଠାର ଦୃଶ୍ୟ ଅତି ମନୋରମ। ଶରତ ଆସିଲା, କାଶତଣ୍ଡି ଫୁଟିଲା, ଧରଣୀ ରାଣୀ ଢେଉ ଭର ଭର ଚାଦର ଘୋଡ଼ାଇ ହୋଇ ମୁରିକୁ ମୁରିକୁ ଘସିଲା। ମାଟିକୁ ଶରତ ଛୁଇଁବା ପରେ ସବୁଠି କାଶତଣ୍ଡିର ସମାହାର। ସବୁଆଡ଼େ ଆଗୁଆ ସନ୍ଦେଶ ଦିଏ କାଶତଣ୍ଡି ମା ଆସୁଛନ୍ତି। ଏହାର ଶୁଭ୍ରତା ଆମ ମନରେ ପବିତ୍ରତା ସୁତ ସୃଷ୍ଟି କରେ। କାଶତଣ୍ଡିର ବାସ୍ନା ନାହିଁ ସତ, ଏହାର ସୌନ୍ଦର୍ଯ୍ୟରେ ସମସ୍ତେ କବି ଲେଖକ ସମସ୍ତେ ବିମୋହିତ ହୋଇଥାନ୍ତି। କାଶତଣ୍ଡିକୁ ଦେଖି ଲେଖକମାନେ ଆନମନା ହୋଇ ଉଠନ୍ତି। କାଶତଣ୍ଡି ଆମ ମନରେ ପବିତ୍ରତା ସୃଷ୍ଟି କରେ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବେ କାଶତଣ୍ଡି ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ। ନିଶ୍ଚିନ୍ତ କୋଇଲରୁ ଲିପ୍ସିତା ନାୟକଙ୍କ ରିପୋର୍ଟ, ଲୋକଭାଷା।